ନାଇଁ ନାଇଁ ଆମର କୋର୍ଟ ପ୍ୟାରେଜ୍ର ଗୋଟେ ଲଭ୍ ରିଲେସନ୍ ଥିଲା, ହଠାତ୍ ଗୋଟେ ମାନେ ବଣ୍ଡିଂ ଏମିତି ହେଇଗଲା କି ଗୋଟେ ମାନେ ଛୁଆର ମାନେ ଗୋଟେ ପ୍ରେଗନେଣ୍ଟ ହେଇଗଲି। ପ୍ରେଗନେଣ୍ଟ ହେଲା ପରେ ମୁଁ ତାକୁ ଜଣେଇଲି କି ମୋତେ କୋର୍ଟ ମ୍ୟାରେଜ୍ କର ବୋଲିକି। କଲା ପରେ ତାଙ୍କେ ପଇସା ପତ୍ରରେ ମୋତେ କିଣିବାକୁ ଟ୍ରାଏ କଲେ, ମୁଁ ଯାଇକି କୋର୍ଟ କେସ୍ କରିଦେଲି। ମୋର ଅସୁବିଧା, ମୋର ମାନେ ହଜବେଣ୍ଡ ଆଉ ତାଙ୍କ ଫ୍ୟାମିଲି ଗୋଟେ କଦଳୀବାଲା, ଏଠି ଦେଶୀବାରା ସାହିର ହିଁ କଦଳୀବାଲାର ଝିଅ ଗୌଡ଼ ଘରର, ତାକୁ ବାହାଘର କରିବା ପାଇଁ ମାନେ ପ୍ରସ୍ତାବ ପକାଇଛନ୍ତି, ସେ କେଉଁଠି ବାହାର ନେଇକି ବାହା କରିଦେବା ପାଇଁ। ସେଥିପାଇଁ ମୁଁ ଏଠି ଧାରଣା ଦେବାକୁ ଆସିଛି। ଦୁଇ ଦିନ ହେଲାଣି ଆକ୍ଚୁଆଲି। ମୁଁ ତ କାଲି ଘରେ ଥିଲି, ଘର ଭିତରେ ଥିଲି, ଡାଇରେକ୍ଟ ଘରକୁ ଯାଇଥିଲି, ଘର ଭିତରେ ଥିଲି। ମୋତେ ବହୁତ ଟର୍ଚର୍ କଲେ, ଦେନ୍ ISI ସାର୍ ଆସିଲେ, ମୋତେ ଝିକି ବାହାରକୁ ବାହାର କଲେ ପିଲାକୁ, ମୋତେ ଦୁଇ ଜଣଙ୍କୁ। ଆମେ ରାତିରୁ ଏଇଠୁ ମାନେ ବାହାରି ହେଇଥିଲୁ। ମୋତେ ଲାଗିଲା କି ମୋ ପିଲାଟାକୁ ଦେହ ଖରାପ ହେବ ବୋଲି ମୁଁ ତାକୁ ପଠାଇଦେଲି। ଆଉ ଆଜି ତ ପୁରା ବନ୍ଦ ଅଛି, କାଲି ରାତିଠୁ। କାଲି ଆପଣଙ୍କ ମା ହଁ, ମୋ ମାଆକୁ ବି ବ୍ଲାଉଜ୍ ଚିରିକି ତାକୁ ବାଡ଼େଇଛନ୍ତି। ସେ ଚାର୍ଜର୍ ଦେବାକୁ ଟ୍ରାଏ କରିଥିଲା ଖାଲି, କି ଫୋନ୍ରେ ଚାର୍ଜ ନାହିଁ କଥାବାର୍ତ୍ତା ହେବା ପାଇଁ, ତ ସିଏ ତାଙ୍କୁ ବ୍ଲାଉଜ୍ ଚିରିକି ବାଡ଼ାବାଡ଼ି କରିଛନ୍ତି। ସେଇଟା ମହିଳା ଥାନାରେ କେସ୍ ଦିଆହେଇଛି। ହଁ, କାଲି ଯାଇଥିଲି ନା, ଘର ଭିତରୁ ଯାଇଥିଲି, ଘର ଭିତରେ ପିଲାକୁ ଧରିକି ଥିଲି, ବଟ୍ ସେଠି ବହୁତ ଟର୍ଚର୍ କଲେ। କ'ଣ ସେଇଟା ମେନ୍ ସୁଇଚ୍ଟା ବି ଅଫ୍ କରିକି ମୋତେ ଅନ୍ଧାରେ ରଖିକି ତାଲା ପକାଇକି କୁଆଡ଼େ ବାହାରକୁ ପଳେଇଗଲେ। କାଲି ରାତିରେ ପିଣ୍ଡାରେ ହିଁ ଥିଲି ମୁଁ, କାଲିଠୁ ଆଜି ପର୍ଯ୍ୟନ୍ତ ଏଇଠି ଅଛି 24 ଘଣ୍ଟା। ନାଇଁ ନାଇଁ ଆମର କୋର୍ଟ ପ୍ୟାରେଜ୍ର ଗୋଟେ ଲଭ୍ ରିଲେସନ୍ ଥିଲା, ହଠାତ୍ ଗୋଟେ ମାନେ ବଣ୍ଡିଂ ଏମିତି ହେଇଗଲା କି ଗୋଟେ ମାନେ ଛୁଆର ମାନେ ଗୋଟେ ପ୍ରେଗନେଣ୍ଟ ହେଇଗଲି। ପ୍ରେଗନେଣ୍ଟ ହେଲା ପରେ ମୁଁ ତାକୁ ଜଣେଇଲି କି ମୋତେ କୋର୍ଟ ମ୍ୟାରେଜ୍ କର ବୋଲିକି। କଲା ପରେ ତାଙ୍କେ ପଇସା ପତ୍ରରେ ମୋତେ କିଣିବାକୁ ଟ୍ରାଏ କଲେ, ମୁଁ ଯାଇକି କୋର୍ଟ କେସ୍ କରିଦେଇଛି। କେସ୍ କେବେ କଲେ? 2021। ଆପଣଙ୍କର ପ୍ରେମ ସମ୍ପର୍କ କେବେଠୁ ବଢ଼ିଛି? 20ରୁ 21। ଆପଣ କାଲକାଟା କ'ଣ ଯାଇଥିଲେ ସାଙ୍ଗ? ହଁ, କାଲକାଟା ଆମେ ଦୁଇ ଜଣ ମିଶିକି ଯାଇଥିଲୁ, ମାନେ ମାର୍କେଟିଂ କରିବା ପାଇଁ, ମାନେ ଯାହା ପଇସା ଆମର ଫସି ଯାଇଥିଲା ସେଇଟା ନେବା ପାଇଁ ଯାଇଥିଲୁ। ଆପଣ ଆଗରୁ କେଉଁଠି ଜବ୍ କରୁଥିଲେ? ମୁଁ ଜବ୍ କରିଥିଲି ବେସ୍ପାରେ, କଲି ଗୋଟେ 1 ମନ୍ଥ କାମ କଲି। କେଉଁଠି? ବରହମପୁର। ହଁ, ବରହମପୁର ବେସ୍ପାରେ କଲି। ସିଏ କେଉଁଠି ଜବ୍ କରୁଛନ୍ତି? ସିଏ ଜବ୍ କରୁନାହାନ୍ତି, ତ ସିଏ ବିଜନେସ୍ କରୁଛନ୍ତି, ସେ ବିଜନେସ୍ ଅଫ୍ ସ୍ପାଇସେସ୍ର ବିଜନେସ୍ କରୁଛନ୍ତି। ଏବେ ଆପଣଙ୍କର ଦାବି କ'ଣ ରହୁଛି? ମୋ ଦାବି ଏହା କି ମୋତେ ସେ ସ୍ତ୍ରୀ ରୂପରେ ମାନେ ମୋତେ ଗ୍ରହଣ କରନ୍ତୁ, ମୋ ପିଲାକୁ ଫାଦର୍ର ଷ୍ଟାଟସ୍ ଦିଅନ୍ତୁ। ମୁଁ ତ ଏଇଠି ଧାରଣାରେ ସେମିତି ହିଁ ବସିବି ଯେତେ ଯାଏଁ ସେ ମାନୁନାହାନ୍ତି କି ମୁଁ ତା'ର ସ୍ତ୍ରୀ, ଆଉ ତା'ର ସେ ପୁଅ ଆଉ ଫ୍ୟାମିଲି ବୋଉ ରୂପରେ ଯେତେବେଳେ ଗ୍ରହଣ କରୁନାହାନ୍ତି, ସେଥିପାଇଁ ମୁଁ ଏଇଠି ବସିଛି। CBSE ହେଉ କି CHSE, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSE ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSE ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।